ବର୍ଷା ଋତୁରେ ଅନେକ ଛୋଟ ଏବଂ ବଡ଼ ସମସ୍ୟା ଦେଖାଯାଏ। ସେଥିମଧ୍ୟରୁ ଗୋଟେ ହେଲା କାଦୁଅ ସମସ୍ୟା। ବର୍ଷା ଦିନେ ରାସ୍ତାରେ କାଦୁଅ ଜମା ହୋଇଯାଏ, ଯେଉଁଥିପାଇଁ ଚାଲିବା ମଧ୍ୟ କଷ୍ଟକର ହୋଇଯାଏ। ଏହି ମାଟି ଏବଂ କାଦୁଅ ଯୋଗୁଁ କେବଳ ଜୋତା ଏବଂ ଚପଲ ମଇଳା ହୋଇନଥାଏ, ବରଂ ପୋଷାକ ମଧ୍ୟ ଦାଗ ହୋଇଯାଏ। ଏହି ଦାଗ ଏତେ ଜିଦଖୋର ଯେ ସେଗୁଡ଼ିକ ସାଧାରଣ ଭାବରେ ସଫା ହୋଇନଥାଏ। ଯଦି ସେମାନଙ୍କୁ କିଛି ଦିନ ଏମିତି ଛାଡ଼ିଦେବେ ନା, ଯଦି ପୋଷାକଟିକୁ ସଙ୍ଗେ ସଙ୍ଗେ ନ ଧୋଇବେ, ତାହେଲେ ପୋଷାକରେ ଦାଗ ଆଉ ଜମାରୁ ଛାଡ଼େ ନାହିଁ। ଏମିତିକି ସବୁଦିନ ପାଇଁ ପୋଷାକ ଉପରେ ଦାଗ ରହିଯାଏ। ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ତ କ'ଣ, ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତାହେଲେ ଆଜି ଆସନ୍ତୁ, ଆମେ ଭିଡ଼ିଓ ମାଧ୍ୟମରୁ କିଛି ଉପାୟ ଜାଣିବା, ଯାହାକୁ କି ଆପଣମାନେ ଆପ୍ଲାଏ କରି ଆପଣଙ୍କର ପୋଷାକରେ ଲାଗିଥିବା କାଦୁଅ ଦାଗକୁ ସହଜରେ ଛଡ଼େଇ ପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟ ଉପାୟରେ, ଆପଣମାନେ ଯେତେବେଳେ ଦେଖୁଛନ୍ତି ପୋଷାକରେ କାଦୁଅ ଦାଗ ଲାଗିଛି, ତୁରନ୍ତ ଆପଣମାନେ ସେହି ପୋଷାକଟିକୁ ଧୋଇ ଦିଅନ୍ତୁ। ତାପରେ ଆପଣମାନେ ଡିଟରଜେଣ୍ଟ ଆଉ ପାଣି ସହିତ ଗୋଟେ ମିଶ୍ରଣ ବନେଇ ସେଥିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେହି ପୋଷାକକୁ ଭିଜେଇ ଛାଡ଼ି ଦିଅନ୍ତୁ। ଗୋଟେ ଘଣ୍ଟା ପରେ ଆପଣମାନେ ବ୍ରସ୍ ସାହାଯ୍ୟରେ ଏହି କପଡ଼ା ଉପରୁ ଧୀରେ ଧୀରେ ଦାଗଟିକୁ ରିମୁଭ୍ କରନ୍ତୁ। ଦେଖିବେ, ଦାଗ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ତାପରେ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ। ନହେଲେ ଆପଣମାନେ ସେ ଜାଗାରେ ବେକିଂ ସୋଢ଼ା, ଲେମ୍ବୁ ଏସବୁକୁ ବି ୟୁଜ୍ କରିପାରିବେ। କାରଣ ବର୍ଷା ଦିନରେ ପୋଷାକରେ ଯେଉଁଟାକି ତଳ ଭାଗରେ ବହୁତ ଅଲଗା କିଛି ବି ଦାଗ ଲାଗିଯାଇଥାଏ କାଦୁଅ ଦାଗ ଛଡ଼ା, ତେବେ ଆପଣ ଏହାକୁ ସଫା କରିବା ପାଇଁ ବେକିଂ ସୋଡ଼ା ଆଉ ଲେମ୍ବୁ ବି ୟୁଜ୍ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଏକ ପାତ୍ରରେ ଲେମ୍ବୁ ରସ ନେବେ, ସେଥିରେ କିଛି ବେକିଂ ସୋଡ଼ା ମିଶାଇବେ। ତାପରେ ଗୋଟେ, କିନ୍ତୁ ଆପଣମାନେ ଏହି ମିଶ୍ରଣଟିକୁ ମୋଟା ଆକାରର ବନେଇଥିବେ। ତାପରେ ଆପଣଙ୍କର ଯେଉଁ ପୋଷାକରେ ଦାଗ ଲାଗିଛି, ସେଇ ପୋଷାକରେ ଏହି ମିଶ୍ରଣଟିକୁ ପତଳା ସ୍ତରରେ ଲଗେଇଦେବେ। ଲଗେଇ ଆପଣମାନେ ଗୋଟେ ଟୁଥ୍ ବ୍ରସ୍ ନେବେ। ବ୍ରସ୍ ସାହାଯ୍ୟରେ ଧୀରେ ଧୀରେ ଆପଣମାନେ ପୋଷାକରେ ଘଷିବେ। ଦେଖିବେ, ସଙ୍ଗେ ସଙ୍ଗେ ଆଉ ସବୁ ଦାଗ ଚାଲିଯିବ। ତାପରେ ନର୍ମାଲ ପାଣିରେ ଆପଣମାନେ ଧୋଇଦେବେ। ନହେଲେ ଆପଣମାନେ ଆଉ ଗୋଟେ ଉପାୟରେ ବି ଧୋଇପାରିବେ, ଯେଉଁଟାକି ଯଦି ପୋଷାକ ଉପରେ ଜିଦକର କାଦୁଅ ଦାଗ ଲାଗୁ ବା ଯେକୌଣସି ଦାଗ ଲାଗୁ, ଆପଣମାନେ ତୁରନ୍ତ କ'ଣ କରିବେ ନା, ଭିନେଗାର ନେବେ। ଭିନେଗାରରେ ଆପଣମାନେ ସେଇ ଦାଗଟିକୁ ରିମୁଭ୍ କରିପାରିବେ। ସେଥିପାଇଁ ଆପଣମାନେ କିଛି ଉଷୁମ ପାଣି ନେବେ, ଉଷୁମ ପାଣିରେ କିଛି ଭିନେଗାର ମିଶାଇବେ। ତାପରେ ଆପଣମାନେ ଏହି ପୋଷାକକୁ ସେଥିରେ ଡିପ୍ କରି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 30 ମିନିଟ୍ ପରେ ଗୋଟେ ହାଲକା ନରମ ବ୍ରସ୍ ସାହାଯ୍ୟରେ, ନହେଲେ ଟୁଥ୍ ବ୍ରସ୍ ବି ହେଲେ ଚଳିବ, ନରମ ବ୍ରସ୍ ସାହାଯ୍ୟରେ ଏହାକୁ ଧୀରେ ଧୀରେ ମାନେ ଆପଣଙ୍କର ଯେଉଁ ପୋଷାକରେ ଲାଗିଛି ଦାଗ ଘଷିବେ। ଦେଖିବେ, ଆପଣଙ୍କର ଯେଉଁ କାଦୁଅ ଦାଗ ବା ଜିଦକର ଯେକୌଣସି ଦାଗ ଲାଗିଛି, ସବୁକିଛି ରିମୁଭ୍ ହେଇଯିବ। ନହେଲେ ଆପଣମାନେ ଗୋଟେ କପ୍ ପାଣି ନେବେ, ପାଣିରେ କିଛି ଭିନେଗାର ମିଶାଇବେ, ତା ସହିତ ଡିଟରଜେଣ୍ଟ ପାଉଡ଼ର ମିଶାଇବେ। ମିଶାଇ ଆପଣମାନେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବେ। ତାପରେ ୟାକୁ ଗୋଟେ ସ୍ପ୍ରେ ବୋତଲରେ ଭରି ନେବେ। ସ୍ପ୍ରେ ବୋତଲରେ ଭରି ଆପଣଙ୍କର ଯେଉଁ ପୋଷାକରେ କାଦୁଅ ଦାଗ ଲାଗିଛି, ସେଠି ଆପଣମାନେ ସ୍ପ୍ରେ କରିବେ। ସ୍ପ୍ରେ କରି 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣମାନେ ହାତ ସାହାଯ୍ୟରେ ହାଲକା ଭାବରେ ଘଷିବେ। ଦେଖିବେ, କାଦୁଅର ଦାଗ ପୁରାପୁରି ଚାଲିଯିବ। ନହେଲେ ଆପଣମାନେ ଗୋଟେ ଚାମଚ ଲୁଣ ନିଅନ୍ତୁ, ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ନିଅନ୍ତୁ। ଏକୁ ଏବେ ଆପଣମାନେ ଦାଗ ହେଇଥିବା ଜାଗାରେ ଲଗାନ୍ତୁ। 15 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ ହାତ ସାହାଯ୍ୟରେ ଘଷି ଦିଅନ୍ତୁ। ଦେଖିବେ, ଆପଣଙ୍କର କାଦୁଅ ଦାଗ ପୁରାପୁରି ଚାଲିଯିବ। ଯଦି ଆପଣମାନେ ପାରିବେ, ଯେଉଁଟାକି ପୋଷାକରେ ଯେଉଁ ଦାଗ ଲାଗିଗଲା, ଦେଖିଲେ ଆପଣଙ୍କର କାଦୁଅର ଦାଗ, ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏଟା ବି କରିପାରିବେ। ସଙ୍ଗେ ସଙ୍ଗେ ନ ଧୋଇକି ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲେ ଆରାମସେ ଦେଖିବେ, ଚିହ୍ନଟି ଚାଲିଯିବ। ବହୁତ ଜଣ ଥାଆନ୍ତି, ଗରମ ପାଣି ବ୍ୟବହାର କରନ୍ତି। ଗରମ ପାଣି ୟୁଜ୍ କରିବେନି, କାରଣ ଯଦି ଆମର ଦାମୀ ପୋଷାକ ହୋଇଥାଏ, ତାହେଲେ ଆମର ପୋଷାକ ନଷ୍ଟ ହୋଇଯିବାର ବି ଚାନ୍ସ ଥାଏ। ମୌସୁମୀରେ ବର୍ଷାରେ ଓଦା ହେବା ଏକ ଭିନ୍ନ ଆନନ୍ଦ, କିନ୍ତୁ ବର୍ଷା ପାଣିରେ ଓଦା ହେବାର ଆନନ୍ଦ ଉପଭୋଗ କରିବା ପରେ ପୋଷାକରୁ କାଦୁଅ ଏବଂ କାଦୁଅର ଦାଗ ହଟାଇବା ବହୁତ ମୁସ୍କିଲ ହୋଇପଡ଼େ। ସାଧାରଣତଃ ଲୋକମାନେ ଭାବନ୍ତି ଯେ କେବଳ ସାଧାରଣ ପାଣିରେ ମାଟିର ଦାଗଟି ଚାଲିଯିବ କିମ୍ବା ମାଟି ଶୁଖିଗଲେ ଏହାକୁ କପଡ଼ା ଦ୍ୱାରା ସହଜରେ ପୋଛିଦେଲେ ଛାଡ଼ିଯିବ, କିନ୍ତୁ ଏସବୁ ଦାଗ ଅତି ସହଜରେ ଯାଏ ନାହିଁ। ଯଦି ଆପଣଙ୍କର ଲାଗିଥିବା ପୋଷାକରେ ଦାଗଟି କେବଳ ମାଟି ହୋଇଥିଲେ ଛାଡ଼ିଯିବ, ଇଏ ତ ଆପଣଙ୍କର ମାଟି ନୁହେଁ ନା। କାରଣ ଯେଉଁ ଆମର ରାସ୍ତାରେ ମାଟି କାଦୁଅ ଯେଉଁ ପଡ଼ିଥାଏ, ସେଥିରେ ବହୁତ ରାସାୟନିକ ପଦାର୍ଥ ବା ଅଏଲ୍ କିଛି ଏଇସବୁ କିଛି ସେଇ ରାସ୍ତାରେ ପଡ଼ିଥାଏ। ତେଣୁ ସେ ଦାଗଟି ଆମର ଯେତେବେଳେ ପୋଷାକରେ ଲାଗେ ନା, ସହଜରେ ଛାଡ଼େ ନାହିଁ। ବିଶେଷ କରି ଧଳା ପୋଷାକରେ ଯଦି କାଦୁଅ ଦାଗ ଲାଗିଯାଇଛି, ହଟେଇବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ଆପଣମାନେ ତ ଏବେ ସହଜ ଆଉ ସୁନ୍ଦର ଉପାୟ ଗୁଡ଼ିକ ଜାଣିଲେ। ଆପଣମାନେ ଏହି ଉପାୟ ଗୁଡ଼ିକୁ ଆପ୍ଲାଏ କରି ସହଜରେ ଏବେ ଆପଣମାନେ କାଦୁଅର ଦାଗ ଦୂର କରିପାରିବେ, ତା ସହିତ ମୌସୁମୀର ମଜା ନେବେ। ଆଉ ବର୍ଷାରେ ଯେଉଁମାନଙ୍କୁ ଭିଜିବା ପାଇଁ ଭଲ ଲାଗେ, ଅଚିନ୍ତାରେ ସେମାନେ ଭିଜିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।